ଆଜି ପ୍ରସ୍ତୁତ କରୁଛି ପନିର ଲବାବଦାର। ମୁଁ ଏଠି ମୋର ପନିର ଲବାବଦାର ତିଆରି ହୋଇସାରିଛି। ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ିଛି। ମୋର ଏହାର କଲର୍ ଆଉ ଗ୍ରେଭି ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଯେଉଁ ଯେଉଁ ମାନେ ପରିବା ବା ପକାଇବି, ଇନଗ୍ରିଡ଼ିଏଣ୍ଟ ସବୁ କାଟିକି ରଖିଛି। ଗୋଟେ କରେଇ ବସାଇଲି, ସେଥିରେ 2ରୁ 3 ଚାମଚ ତେଲ, ରିଫାଇନ୍ ତେଲ ପକାଇଲି, ହାଫ୍ ଚାମଚ ଜିରା ପକାଇଲି, ଗୁଜୁରାତି, ଡାଲଚିନି, ଲବଙ୍ଗ ଟିକେ ପକାଇଛି। ଏଠି ରସୁଣ କଲା 12ରୁ 15 କଲା ପକାଇଲି। ଛୋଟ ଛୋଟ ଅଦା କରି କାଟିକି ରଖିଥିଲି, ପକାଇଲି। ତେଜପତ୍ର, ପିଆଜକୁ ଚୁନ ଚୁନ କରି 2ଟା ପିଆଜ କାଟିକି ରଖିଥିଲି, ପକାଇଲି। ପକାଇ ହାଲକା ଭାଜିଦେଲି। ପିଆଜର କଞ୍ଚା ଅଂଶ ଭାଜି ହୋଇଗଲେ ଏଠି ବିଲାତି 2ଟା କାଟିକି ରଖିଛି, ସେ ବିଲାତି 2ଟାକୁ ପକାଇ ଭାଜିଦେଲି। ଏଠି ଧଣିଆ ପତ୍ର କାଟିକି ରଖିଥିଲି, କାଜୁ ସବୁ ପକାଇ ଗୋଳେଇଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳାଇ ଦେଲି। ଗୋଳାଇ ଗଲା ପରେ ତାଙ୍କୁ କିଛି ସମୟ ପାଇଁ ଢାଙ୍କିକି ରଖିଦେଲି। ଟିକେ ସିମ୍ରେ ରଖିଲି, ନରମିଗଲା ଯେପରି ମୁଁ ହାଫ୍ କପ୍ ଗରମ ପାଣି ଦେଲି। ଗରମ ପାଣି ଦେଇକି ତାକୁ ପୁଣି ଟିକେ ଫୁଟେଇକି ନରମ କରିଦେଲି ମସଲାଟାକୁ। ମସଲା ନରମ ହୋଇଗଲା ପରେ ଦେଖନ୍ତୁ କିପରି ହେଇଗଲା। ମୁଁ ତାକୁ କାଢ଼ିକି ଟିକେ ଥଣ୍ଡା କରିଦେଲି ଅଧଘଣ୍ଟା ପାଇଁ। ଏଠି ପୁଅ ଆସିକି ଦେଖୁଛି ଯେ ଖାଇବା ହେଇଗଲାଣି ନା, ପନିର କରୁଛୁ, ଭୋକ କଲାଣି। ହଁ ମାରୁଛି। ମୁଁ ହଁ କରୁଛି, ତୁ ଯା, ମୁଁ କରିକି ପଠାଉଛି। ଏଠି ପନିରକୁ କ୍ୟୁବ୍ସ ଆକାରରେ କାଟୁଛି। ଏଠି 600 ପନିର ନେଇଛି। ସେ ପନିରକୁ କ୍ୟୁବ୍ସ ଆକାରରେ କାଟି ଦେଇଛି। ମୁଁ ଏଠି ଯେଉଁ ମସଲାକୁ କରିଥିଲି ଥଣ୍ଡା ହେଇଗଲାଣି, ଗୋଟେ ମିକ୍ସି ଜାର୍ ନେଇକି ତାକୁ ବାଟି ଦେଇଛି। ଥଣ୍ଡା ହେଇସାରିଲା ପରେ ବାଟିବା। ତାପରେ ମୁଁ ଗୋଟେ ଛଙ୍କା ନେଇଛି। ସେ ଛଙ୍କା ସାହାଯ୍ୟରେ ଏଇ ଯେଉଁ ବଟା ମସଲାକୁ ଢାଳି ଦେଇଛି। ଢାଳି ତାର ଖଦଡ଼ା ଅଂଶକୁ ବାହାରକୁ ବାହାର କରିଦେଇଛି। ତାର ତଳ ଯେଉଁ ପେଷ୍ଟ ଅଂଶରେ ତଳେ ଯଦି କେତେ ଖଦଡ଼ା ଅଛି ଦେଖନ୍ତୁ, ସେ ଖଦଡ଼ାଟା ଆମେ ବାହାର କରିଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ତେଲ ପକାଇଛି। ଏଠି ମୁଁ ଯେଉଁ ପନିରକୁ କ୍ୟୁବ୍ସ ଆକାରରେ କାଟିଥିଲି, ସେ ପନିରକୁ ପକାଇଲି। ପକାଇ ସବୁ ପକାଇଦେଲି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଲି। ପକାଇକି ତାକୁ ହାଲକା ଭାଜି ଦେଇଛି। ଦେଇକି ଟିକେ ଟସ୍ କରିଦେବା, ତାପରେ ରଖିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ତେଲ ଅଳ୍ପ ପକାଇଲି, ଅଳ୍ପ ଟିକେ ଜିରା ପକାଇବା। ତାପରେ ଏଠି ଯେଉଁ ପିଆଜ ଗୋଟେ କାଟିକି ଚୁନ ଚୁନ କରି ରଖିଥିଲି, ମୁଁ ଏଠି ପକାଇଛି। ପିଆଜ ଟିକେ ହାଲକା ଭାଜି ହୋଇଗଲେ ମୁଁ ଏଠି ରସୁଣ ଅଦା ପେଷ୍ଟ କରିକି ରଖିଛି, 2 ଚାମଚ ରସୁଣ ଅଦା ପେଷ୍ଟ। ଆପଣ ଚାହିଁଲେ ଛେଚିକି ଦେଇପାରିବେ, ନହେଲେ ପେଷ୍ଟ ଦେଇପାରିବେ। ମୁଁ ଏଠି ଦେଇଥିଲି, ଦେଇଦେଇଛି। ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇଛି ଆଉ କଞ୍ଚା ଲଙ୍କା ବି ଟିକେ ପକାଇଛି। ମୁଁ ଏଠି ଟିକେ ପାଣି ଦେଇଦେଲି ପୋଡ଼ିଯିବ ବୋଲି। ଆଉ ବିଲାତି ଏଠି ଗୋଟେ କାଟିକି ରଖିଥିଲି, ପକାଇଲି। ଟିକେ ସିମ୍ କରିଦେଇକି ତାପରେ ମୁଁ ଏଠି କ୍ୟାପ୍ସିକମ୍ ଗୋଟେ ବଡ଼ ବଡ଼ କ୍ୟାପ୍ସିକମ୍ ଚୁନ ଚୁନ କରି କାଟିଥିଲି, ତାକୁ ପକାଇକି ଗୋଳାଇ ଦେଲି। ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ ମୁଁ ଏଠି ଢାଳି ଦେଇଛି। ପ୍ୟାନ୍ରେ ଢାଳିଦେଲି। ସେ ଫୁଟିଲା ଯେପରି ମୁଁ ତାକୁ ଟିକେ ଆଞ୍ଚ କମ୍ କରିଦେଲି। କମ୍ କରିକି ଯେଉଁ ପନିର ପକାଇଲି, ପନିର ଫ୍ରାଏ କରି ରଖିଥିଲି, ତାକୁ ପକାଇଲି। ପକାଇକି ଗୋଳାଇ ଦେଲି ଭଲ ଭାବରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଏଠି ଟିକେ ସ୍ଲାଇଟ୍ ଚିନି ଦେଲି, ଟେଷ୍ଟ ବାଲାନ୍ସ କରିବ। ବିଲାତି ଆମେ 3ଟା ଦେଇଛନ୍ତି ଯେପରି। ଏଠି ମୁଁ କସୁରୀ ମେଥି ପକାଇଛି। ଆପଣ ଏହିପରି ପ୍ରସ୍ତୁତ କରିବେ, କିପରି ହେଲା ମୋତେ ଜଣାଇବେ। ମୁଁ ଏଠି ହୋମ୍ ମେଡ଼୍ କ୍ରିମ୍ ପକାଇଛି। ଆପଣ ଚାହିଁଲେ କିଣିକି ଆଣିକି କ୍ରିମ୍ ପକାଇବେ। ଆଉ ଧଣିଆ ପତ୍ର ଟିକେ ପକାଇଛି ଆଉ ବଟର୍ ଖଣ୍ଡେ ପକାଇଛି। ଆପଣ ପ୍ରସ୍ତୁତ କରିବେ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।